ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଚାଲିଲୁ ବାହାରକୁ ଟିକେ ବୁଲିବା ପାଇଁ। ମୁଁ, ଈଶା ଆଉ ହଜବେଣ୍ଡ ତିନି ଜଣ ରେଡ଼ି ହେଇକି ଚାଲିଲୁ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି ଆଉ ମୋର ବେଟି ଆରାଣୀ ଆଜି ଡୋର୍ ଲକ୍ କରୁଛି। ତ ସେ ଏବେ କହିଲା କିଛି କଲର୍ସ କିଣିବା ପାଇଁ, ତ ଆମେ ବୁକ୍ ଷ୍ଟୋର୍କୁ ଆସିଛୁ। ତ ବୁକ୍ ଷ୍ଟୋର୍ରୁ କିଛି କଲର୍ସ ତା ପାଇଁ ଆଉ କିଛି ତା ପାଇଁ ସେ ତୁଳି ବଗେରା ସେ ନେଇକି ଯାଉଛୁ ସେ ପେଣ୍ଟ କରିବା ପାଇଁ। ତ ଈଶା ବହୁତ ଖୁସି ଅଛି, କାହିଁକିନା ତା ପାଇଁ ଟିକେ ସପିଂ କରାହେଉଛି ବୋଲି। ତ ଏବେ ତା'ର କଲର୍ ବଗେରା ସବୁ ଦେଖା ଚାଲିଛି ଆଉ କ'ଣ କ'ଣ କିଣା ହେବ। ତ ଫ୍ରେଣ୍ଡସ୍, ଏବେ ଟିକେ ଭୋକ ହେଲାଣି, ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ପ୍ରନ୍ ବଗେରା, ଏଗ୍ ଚପ୍ ସବୁ ରଖାହେଇଛି। ତ ମୁଁ ଭାବୁଛି କିଛି ଘରକୁ ପାର୍ସଲ୍ କରିକି ନେଇକିରି ଖାଇବି। ତ ଘରକୁ ଆମେ ଆଜି ନେଇକିରି ଆସିଛୁ ଚିକେନ୍ ଷ୍ଟିକ୍ ଆଉ କିଛି ଚିକେନ୍ ଚପ୍ ନେଇକିରି ପଳେଇ ଆସିଛୁ। ତ ଏବେ ଆମେ ମା ବେଟି ବସିକିରି ଖାଇବୁ। ଦେଖନ୍ତୁ, ୟମି ୟମି ବସିକିରି ଆମେ ଖାଉଛୁ ଏବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଏବେ ଦେଖନ୍ତୁ ଈଶା କ'ଣ କହୁଛି। ତ ଆମେ ମିଶିକିରି ମା ଝିଅ ଖାଇବାରେ ଲାଗିଲୁ। ଫ୍ରେଣ୍ଡସ୍, ଚିକେନ୍ ଚପ୍ ବହୁତ ଟେଷ୍ଟି ଥିଲା। ତ ଝିଅକୁ ରାଗ ହେଲା, ତ ସେ ସେଥିପାଇଁ ଟମାଟୋ ସସ୍ ନେଇକିରି ଆସିଲା। ତ ସେ ଟମାଟୋ ସସ୍ ଲଗେଇ ସେ ଖାଇଲେ, ତାକୁ ଭଲ ଲାଗେ। ଜାଣନ୍ତି, ପିଲାମାନେ ତ ଟିକେ ମିଠା ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ତ ସେ ରାଗ ଚଟଣି ସେ ଲଗେଇକି ଖାଇପାରୁନଥିଲା, ସେଥିପାଇଁ ସେ ଟମାଟୋ ସସ୍ ନେଇକିରି ଆସିଲା। ତ ସାଙ୍ଗମାନେ, ଏବେ ସେ କ'ଣ କ'ଣ ସେ ନେଇକିରି ଆସିଛି ସେ ଦେଖେଇବ। ସେ ସେଇ ଜିନିଷ ଯେଉଁ ନେଇକିରି ଆସିଛି, ପେଣ୍ଟ ବଗେରା ସବୁ ସେଇଗୁଡ଼ାରେ ସେ ଲାଗିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।